ଭଗବାନଙ୍କ ଭରସାରେ ବାପା ମା ଛେଉଣ୍ଟ ଚାରି ଭାଇ ଭଉଣୀ, କଳ ବୟସରେ ପରିବାର ବୋଝ, ପରସ୍ପରର ରାହ ସାଜିଛନ୍ତି ଏମାନେ, ପେଟ ପାଇଁ କରୁଛନ୍ତି ସଂଘର୍ଷ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ପୁରୁଜୋଡ଼ା ପଞ୍ଚାୟତ କରଙ୍ଗାପାଳ ଗ୍ରାମ। ଏ ଗ୍ରାମରେ ରହିଆସୁଥିଲେ ପ୍ରଧାନ ସୋରେନ ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଦ୍ରୌପଦୀ ଏବଂ ଚାରି ପୁଅ ଝିଅ। ଚାରି ଝିଅ ପୁଅଙ୍କୁ ନେଇ ଆଗକୁ ଗଡ଼ୁଥିଲା ସଂସାର, ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ପ୍ରଥମେ ବ୍ରେନ୍ ମ୍ୟାଲେରିଆରେ ବାପାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରିବାରର ମଙ୍ଗ ଧରିଥିଲେ ଶ୍ରୀ ଦ୍ରୌପଦୀ, ମାତ୍ର ଏହା ବି ବେଶୀ ଦିନ ତିଷ୍ଠି ରହିନଥିଲା। ପୋଖରୀରେ ଗୋଡ଼ ଖସି ତାଙ୍କର ବି ମୃତ୍ୟୁ ହୋଇଥିଲା। ସେବେଠାରୁ ବାପା ମା ଛେଉଣ୍ଡ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏହି ଚାରି ଭାଇ ଭଉଣୀ। ମୋ ବାପା ମରିଯାଉଛନ୍ତି 10 ବର୍ଷ ହୋଇଛନ୍ତି, ଆଉ ଏବେ ମୋ ମା ମରିଛନ୍ତି। ଆମେ ନାଲା ମଜୁରୀ କରିକି ଚଳୁଛନ୍ତି, ମୋ ଚାରି ଭାଇ ଭଉଣୀ। ସରକାରୀ ସାହାଯ୍ୟ ଟିକେ ଦେବ। ପ୍ରଧାନ ସୁରେନ 10 ବର୍ଷ ପୂର୍ବରୁ ସେ ମରିଛନ୍ତି, ଏବେ 10 ଦିନ ପରେ ତା ମା ବି ଚାଲିଗଲେ। ତା ମା ଚାଲିଗଲା ପରେ ବର୍ତ୍ତମାନ ତାଙ୍କ ଝିଅ ଭୁଲ ମଜୁରୀ କରି ତାଙ୍କ ଘର ଚଳାଉଛନ୍ତି। ଏଣୁ ସରକାରକୁ ଜଣାଉଛି କିଛି ସହାୟତା ମିଳିଲେ ଛୁଆଙ୍କର କେମିତି ସୁବିଧାରେ ଚଳିବେ। ଆଉ ତାଙ୍କ ବାପା ମରିଯାଇଛନ୍ତି 10-12 ବର୍ଷ ହେଲାନି, ଆଉ ତାଙ୍କ ମା ଏବେ 10-12 ଦିନ ହେଉଛି। ଏ ଛୁଆମାନଙ୍କ ତ ଅସୁବିଧା, କେମିତି ତାଙ୍କର ଛଳିବେ, କେହି ତ ନାହିଁ, କେମିତି ଚଳିବେ? ଆଉ ତାଙ୍କ ଛୁଆମାନେ ତାଙ୍କ ବୁଦ୍ଧି ନାହିଁ, ସେ ତ ସରକାର ତରଫରୁ କିଛି ମିଳିବ ହେଲେ ସେ ଛୁଆଙ୍କ ପାଇଁ। ଛୁଟିଆ ଛୁଟିଆ ହେଇଛନ୍ତି ଛୁଆମାନେ, କ'ଣ କେମିତି କାମ କରି ଜାଣିନାହାନ୍ତି, କେମିତି ଚଳିବେ? ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବଡ଼ ଝିଅ ସୁମିତ୍ରା ସୋରେନଙ୍କ ଉପରେ ପରିବାର ବୋଝ। ସାନ ସାନ ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବା ପାଇଁ ଏବେ ମୂଲ ମଜୁରୀ ଲାଗୁଛନ୍ତି ନାବାଳିକା ବଡ଼ ଭଉଣୀ। ଭାତ ଲୁଣ ମିଳିଗଲେ ପେଟ ପୁରିଯାଏ ଏମାନଙ୍କର। ମୁଁ ପଦକ୍ଷେପ ନେଇଛି ଯେ ତାଙ୍କର ମା ବାପା ବି ନାହାନ୍ତି, ମୁଁ ନିଜେ ଯାଇଥିଲି ସେଠି ଦେଖା କରିବାକୁ, ପିଲାଙ୍କୁ ବୁଝେଇଲି ପାଠ ପଢ଼ିବା ପାଇଁ। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ବି ମୁଁ ସାକ୍ଷାତ କରିଲି, ସାକ୍ଷାତ କରିକି ମୁଁ ପିଲାମାନଙ୍କୁ ସେଠି ପଢ଼ିବା ପାଇଁ ବି ସାର୍ଙ୍କୁ କଥା ଦେଇଛି। ଚଳିବା ପାଇଁ ମୁଁ ପଞ୍ଚାୟତ ଏବଂ ବ୍ଲକରୁ ବି ସହାୟତା ନେଇଛି ସେମାନଙ୍କୁ କିଛି ଚଳିବା ବ୍ୟବସ୍ଥା କରିବା ପାଇଁ। ମୁଁ ତ ଆଗରୁ ବି ଏମିତି ଗୋଟେ 2ଟା ଜାଗା ଯାଇଛି, କିନ୍ତୁ ଆପଣମାନେ ଏଇ ଯେଉଁ ନ୍ୟୁଜ୍ଟା ନେଇକି ଆସୁଛନ୍ତି ମୋ ପାଇଁ ବହୁତ ବଡ଼, ଯେହେତୁ ଅନାଥ ହିସାବରେ ଅଛନ୍ତି ସେମାନେ ଛୁଆ ପିଲାମାନେ। ଆପଣମାନେ ଆଜି ଜଣେଇଲେ ମୁଁ କାଲି ନିହାତି ଯାଇକି ତାଙ୍କ ଘରେ ମୁଁ ପହଞ୍ଚିବି, ଏତିକି ଆଶା ରଖିବି, ଯାହା ସାହାଯ୍ୟ ସହଯୋଗ ହେବ ମୋ ହିସାବରେ ମୁଁ କରିବି। କଳ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ପାଠ ଏମାନଙ୍କ ପାଇଁ 7 ସପନ, କିଏ ବୁଝିବ ଏହି ବାପା ମା ଛେଉଣ୍ଟ ପିଲାଙ୍କ ଦୁଃଖ? ସରକାର କିଛିଟା ସରକାରୀ ସହାୟତା ଯୋଗାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଦକ୍ଷେପ ନେଲେ ଏମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା। କେନ୍ଦୁଝର ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।